ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଅତିଥି ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିର ଦିନରେ ଏପରି ଏକ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ, ଯିଏକି ଏକାଧାରରେ ଜଣେ ଦାର୍ଶନିକ, ଆଦର୍ଶ ଶିକ୍ଷକ, ରାଜନେତା, ଲେଖକ, ମହାନ ଶିକ୍ଷାବିତ୍, ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି। ସେ ମହାନ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁ ରାଜ୍ୟର ତିରୁତଦାନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରସ୍ୱାମୀ ଓ ମାତାଙ୍କ ନାମ ସର୍ବପଲ୍ଲୀ ସୀତମ୍ମା। ପିଲାଦିନରୁ ହିଁ ସେ ପାଠପଢ଼ାରେ ଅତ୍ୟଧିକ ରୁଚି ରଖିଥିଲେ। ସେ ମାଡ୍ରାସରୁ ଦର୍ଶନ ଶାସ୍ତ୍ରରେ ସ୍ନାତକ ଓ ମାଷ୍ଟର ଡିଗ୍ରୀ ସମାପ୍ତ କରି ଅଧ୍ୟାପକ ହୋଇଥିଲେ। ସେ ତାଙ୍କ ଲେଖା ଓ ଭାଷଣ ଦ୍ୱାରା ସମଗ୍ର ବିଶ୍ୱରେ ଭାରତୀୟ ଦର୍ଶନକୁ ପରିଚିତ କରାଇଥିଲେ। ତାଙ୍କୁ ଭାରତ ସରକାର ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରିଥିଲେ। ଆଜି ସମସ୍ତେ ଜାଣୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ସେହି ଉପଲକ୍ଷେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଅର୍ଥ ହେଉଛି ଗୁରୁ ସଦା ସର୍ବଦା ପୂଜ୍ୟ। ଗୁରୁର ଅର୍ଥ ଯିଏକି ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଆଡ଼କୁ ଆଣିଥାନ୍ତି, ସେ ହିଁ ଗୁରୁ। ତେବେ ଆମେ ଗୁରୁ ଦିବସ କାହିଁକି ପାଳନ କରୁ? ଏହି ଦିବସ ପାଳନ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏହା ନିଶ୍ଚିତ ରୂପରେ ସମସ୍ତଙ୍କୁ ଜାଣିବା ଆବଶ୍ୟକ। ଯେତେବେଳେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତର ରାଷ୍ଟ୍ରପତି ହୋଇଥିଲେ, ସେ ସମୟରେ ତାଙ୍କର କିଛି ଛାତ୍ର ଓ ବନ୍ଧୁ ତାଙ୍କୁ ଜନ୍ମଦିନ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସେ ବିନମ୍ରତାର ସହିତ ତାଙ୍କୁ କହିଥିଲେ, ଯଦି ଏହି ଦିବସକୁ ମୋର ଜନ୍ମଦିନ ସ୍ୱତନ୍ତ୍ର ଭାବରେ ପାଳନ ନକରି ସମଗ୍ର ଶିକ୍ଷକ ସମାଜମାନଙ୍କର ସମ୍ମାନାର୍ଥେ ପାଳନ କରାଯାଏ, ତେବେ ତାହା ମୋ ପାଇଁ ଗର୍ବର ବିଷୟ ହେବ। ତେଣୁ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ 1962 ମସିହା ଠାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5କୁ ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନ କେବଳ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଦିବସ ନୁହେଁ, ବରଂ ସମଗ୍ର ଶିକ୍ଷକକୁ କୃତଜ୍ଞତା ଦେବାର ଉଦ୍ଦେଶ୍ୟ ଅଟେ। ଯେଉଁ ଶିକ୍ଷକ ଆମ ଜୀବନକୁ ଗଢ଼ିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, ଆମକୁ ଜ୍ଞାନ ପ୍ରଦାନ କରନ୍ତି, ଠିକ୍ ଭୁଲର ମାର୍ଗ ଦେଖାନ୍ତି, ଆମ ସ୍ୱପ୍ନକୁ ପୂରା କରିବାରେ ପ୍ରେରିତ କରିଥାନ୍ତି ଓ ସେ ଭବିଷ୍ୟ ନିର୍ମାଣକାରୀ ଅଟନ୍ତି, ଏସବୁ ଗୁରୁ ଦାୟିତ୍ୱ ପ୍ରତ୍ୟେକ ଶିକ୍ଷକଙ୍କ ପାଖରେ ଅଛି। ତେଣୁ ତାଙ୍କୁ ଅନ୍ତରରୁ କୃତଜ୍ଞତା ଦେବା ଆମ କର୍ତ୍ତବ୍ୟ ଅଟେ। ଏହା ସତ୍ତ୍ୱେ ବି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଏପରି କିଛି ବାଣୀ ଓ କର୍ମ ଆମ ପାଇଁ ପ୍ରେରଣାର ଉତ୍ସ ହୋଇ ଆଜି ପର୍ଯ୍ୟନ୍ତ ରହିଆସିଛି। କାହିଁକି ନା ତାଙ୍କ ଜୀବନରେ ପ୍ରତ୍ୟେକ କର୍ମରେ ପ୍ରେରଣା ଲୁଚି ରହିଛି। ଜ୍ଞାନ ପ୍ରତି ଅତୁଟ ଭଲ ପାଇବା ଥିଲା। ଜ୍ଞାନ ଅର୍ଜନରେ ନିଜକୁ ସମର୍ପିତ କରିବା। ଶିକ୍ଷାର ଅର୍ଥ କେବଳ ଡିଗ୍ରୀ ହାସଲ କରିବା ନୁହେଁ, ବରଂ ଜୀବନ ସାରା ଶିଖିବା, ନୂଆ ନୂଆ ପୁସ୍ତକ ପଠନ କରିବା, ସଦା ସର୍ବଦା ବିନମ୍ର ଓ ସରଳତା ହେବା, ଅନ୍ୟକୁ ସମ୍ମାନ କରିବା, ଯେତେ ବଡ଼ ପଦବୀରେ ରହିଲେ ମଧ୍ୟ ଗର୍ବ କରିବା ନାହିଁ। ତାଙ୍କ ମତ ଅନୁସାରେ ବ୍ୟକ୍ତି ଯେତେ ଜ୍ଞାନ ଅଧିକ ଅର୍ଜନ କରିବ, ସେ ସେତିକି ମାତ୍ରାରେ ବିନମ୍ର ଓ ସରଳତା ହେବା ଆବଶ୍ୟକ। ତାଙ୍କ ମତରେ ପ୍ରକୃତ ଶିକ୍ଷକ ସେ, ଯିଏକି ଛାତ୍ର ମନରେ ଆଲୋଚନାତ୍ମକ ଚିନ୍ତନ ଓ ପ୍ରଶ୍ନ ପଚାରିବାର ଅଭ୍ୟାସ, କୌଣସି ବିଷୟକୁ ନ ଘୋଷି ବୁଝାଇବା ପାଇଁ ସଦା ସର୍ବଦା ଚେଷ୍ଟା କରାଇବା, ଯାହାକି ଛାତ୍ରର ଚିନ୍ତନ ଶକ୍ତିକୁ ଅଧିକ ସୁଦୃଢ଼ କରିଥାଏ ଓ ସ୍ୱତନ୍ତ୍ର ବିଚାରକ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାନ୍ତି, ସେ ହିଁ ପ୍ରକୃତ ଶିକ୍ଷକ। ଶିକ୍ଷାର ଉଦ୍ଦେଶ୍ୟ କେବଳ ଶିକ୍ଷା ପ୍ରଦାନ କରିବା ନୁହେଁ, ବରଂ ତାଙ୍କର ଚରିତ୍ର ମଧ୍ୟ ଗଠନ କରିବା। ଏହିସବୁ ଗୁରୁ ଦାୟିତ୍ୱକୁ କଦାପି ଅଣଦେଖା କରାଯାଇ ପାରିବ ନାହିଁ। ଏହି ଦିନ କେବଳ ଶିକ୍ଷକକୁ ମନେ ରଖିବା ନୁହେଁ, ବରଂ ତାଙ୍କ ଦ୍ୱାରା